ପୁଣି ସତର୍କ କରାଇଲା ପ୍ରଶାସନ। ପୁଣି ଫୁଲିଛି ବୈତରଣୀ। ବନ୍ୟା ଆଶଙ୍କା, ବନ୍ୟାର ଦୁଃଖ ସରିନଥିବା ବେଳେ ପୁଣି ବଢ଼ୁଛି ବୈତରଣୀ। ନଦୀର ଜଳସ୍ତର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ଜଳ ପ୍ରବାହ ବୃଦ୍ଧି ପାଇଛି। ଧାମନଗର ବ୍ଲକ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ପ୍ରଚାର କରାଯାଇଛି। ଦ୍ୱାରା ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି, ଆଜି ଅଗଷ୍ଟ 24 ତାରିଖ ସୋମବାର ସନ୍ଧ୍ୟା ଠାରୁ ବୈତରଣୀ ଓ ତାର ଶାଖା ନଦୀ ଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ। ସ୍ଥାନକୁ ସ୍ଥାନାନ୍ତରିତ ହୋଇଯାଆନ୍ତୁ। ଆପଣଙ୍କ ସେବାରେ ବ୍ଲକ ପ୍ରଶାସନ, ଧାମନଗର। ନଦୀ କୂଳ ଓ ତଳତଳିଆ ଅଞ୍ଚଳ ଲୋକମାନେ ସତର୍କ ରୁହନ୍ତୁ। ନଦୀ, ନାଳ ଓ ବନ୍ୟା ଜଳରେ ଗାଧୋଇବା କିମ୍ବା ଯାତାୟାତ କରନ୍ତୁ ନାହିଁ। ପ୍ରଶାସନର ନିର୍ଦ୍ଦେଶ ମାନନ୍ତୁ ଏବଂ ଆବଶ୍ୟକ ହେଲେ ନିରାପଦ ସ୍ଥାନକୁ ଯାଆନ୍ତୁ। ବନ୍ୟା ସମ୍ପର୍କିତ ଅଧିକ ସୂଚନା ପାଇଁ ପ୍ରଶାସନର ନିର୍ଦ୍ଦେଶ ଉପରେ ନଜର ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।